मैंने जय जगन्नाथ जय सीताराम सकाଳେ ଶୋଇଥିଲି ଗୋଟେ ସାନ ଭାଇଟା ଆସିକି କହିଲା କହିଲା ଭାଇ ଭାଇ ଆଉ ଗାଁର ଲୋକ ନାହାନ୍ତି ଆରେ ଗାଁର ଲୋକ ନାହାନ୍ତି କ'ଣ ଲାଗିଲେ ଆଉ ଗାଁ ଲୋକ ସବୁ କୁଆଡ଼େ ଗଲେ ନା ନଈରେ କୁମ୍ଭୀର ଆସିଛି ସବୁ କୁମ୍ଭୀର ଦେଖିବା ପାଇଁ ପଳେଇଛି କୁମ୍ଭୀର ସତରେ ନା କ'ଣ ଚାଲ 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 ଆଉ ତ ମୁଁ ତ ଗାଡ଼ି ଧରିକି ଉଡ଼ିକି ଆସିଲି ସେ ଯାଇଛି ଚପଲ ପାଇଁ ଆଉ ଆପଣମାନେ ବି ଆସନ୍ତୁ ଦେଖିବେ ଆମ କୁଶଭଦ୍ରା ନଈରେ କ'ଣ କୁମ୍ଭୀର ଆସିଛି ମୁଁ ବି ଯାଉଛି ଦେଖିବା ପାଇଁ ଆସନ୍ତୁ ଆସନ୍ତୁ ଆଉ ଡେରି କରିବାନି ଯିବା ଦେଖିବା ସାଙ୍ଗମାନେ ଆମେ ନଈ ପାଖରେ ଆସି ପହଞ୍ଚାଇଛୁ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ କୁମ୍ଭୀର ଆପଣ ଟିକେ ଅପେକ୍ଷା କରନ୍ତୁ ଗାଡ଼ିଟା ଗୋଟେ ସାଇଡ଼୍ରେ ଲଗେଇକି ଦେଖେ କୁଆଡ଼େ କୁମ୍ଭୀର ଅଛି କ'ଣ ଅଛି କୋଉଠି ଲୋକ ସବୁ କୁଆଡ଼େ ସବୁ ଗଲେ ମୋତେ ବି ଭୟ ଲାଗିଲାଣି କୁମ୍ଭୀର ଦେଖିକି କୁଆଡ଼େ ଗଲେ ଦେଖନ୍ତୁ ସାଙ୍ଗମାନେ ଆରେ ହେ ଇଏ କୁମ୍ଭୀର ନଈରେ ତ ପାଣି ନାହିଁ କୁମ୍ଭୀର କୁଆଡ଼େ ଆସିବ ସାଙ୍ଗମାନେ ଦେଖନ୍ତୁ ଇଏ ପିଲା ଛୋଟ ଛୁଆଙ୍କୁ ଆଉ କ'ଣ କହିବ ଦେଖନ୍ତୁ ନଈରେ ତ ପାଣି ନାହିଁ ପୁରା ଶୁଖିଲା ପଡ଼ିଛି କୁମ୍ଭୀର ସକାଳୁଟାରୁ ମୁଁ ଶୋଇଥିଲି କେତେ ବଢ଼ିଆ ନିଦରେ ବକରା ବନେଇଦେଲେ ମୋତେ ଆଜି ଦେଖିବେ ସେ ଭଦ୍ର ବ୍ୟକ୍ତିର ଲୋକଟାର ମୁହଁଟା ଦେଖିବେ ଚାଲନ୍ତୁ ଦେଖଉଛି ମୁଁ ଏବେ ପହଞ୍ଚି ଯାଇଛି ଘରେ ଦେଖନ୍ତୁ ଯେଉଁ ପିଲାଟା କହୁଥିଲା ମୋତେ ନଈରେ କୁମ୍ଭୀର ଅଛି ବୋଲିକି ଦେଖନ୍ତୁ ସେ ଠିଆ ହେଇଛି ଏ ଶୁଣିଲୁ ଶୁଣ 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 ୟାର ଶୁଣ ୟାର ଶୁଣ ଶୁଣୁନୁ ଶୁଣ ଦେଖନ୍ତୁ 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 ସାଙ୍ଗମାନେ ଏଇ ପିଲାଟା ଏଇଠି ଆଉ ଦେଖନ୍ତୁ ତା ପଚାରିବା ତା ମୁହଁଟା ଟିକେ ଦେଖନ୍ତୁ ଭଲସେ ଆରେ ନଈରେ କୁମ୍ଭୀର କାହିଁଆ ନଈରେ ପାଣି ନାହିଁ କୁମ୍ଭୀର ଆସିବ କୁଆଡେ ମୁଁ ତମକୁ କହୁଥିଲି କି ଦେଖିବାକୁ ଯିବା ନା ମୁଁ ତମକୁ କହୁଥିଲି କରିବାକୁ ଆଉ ତମେ ପଳଉଥିଲ ନା ଆଉ ମୁଁ ତମକୁ କହିଥିଲି ଦେଖନ୍ତୁ ସାଙ୍ଗମାନେ ମୁଁ ସକାଳୁ ଶୋଇଛି ହେଲା ମୋତେ କହୁଛି ନଈ ଦେଖିବାକୁ ଯିବାକୁ କ'ଣ ଆଉ ଛୁଆମାନେ କହିବା ଶୁଣୁ ଶୁଣୁ ଶୁଣିଲୁ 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 ଶୁଣୁ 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 ଦୌଡ଼ିଲା ଆଉ ଛୋଟ ଛୁଆଙ୍କୁ କ'ଣ କହିବ କୁଆଡ଼େ କହୁଥିଲା ନଈ ପଠାକୁ ଯାଇକି ଫଟୋ ଉଠେଇଥାନ୍ତା ଏ ତ ପଳେଇଲାଣି ହଉ ସାଙ୍ଗମାନେ ଚାଲନ୍ତୁ ମୁଁ ବି ଯାଉଛି ଜଗନ୍ନାଥ ସାଙ୍ଗମାନେ ରହିଲି ଲାଇକ୍ ଆଉ ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ ନମସ୍କାର।